ए भाई ମୁଁ କୋଉଠି ପହଞ୍ଚିଗଲି ଆସି ଆଲୋ ଆଲୋ ଆରେ ଏଟା ବା ଆମ ପୁରୀ ରୋଡ ଜୟ ଜଗନ୍ନାଥ ସାଙ୍ଗମାନେ ସକାଳୁ ସକାଳୁ ପୁରୀ ଯିବି ବୋଲି ମୁଁ ଆଜି ଖାଇ ଦେଇଥିଲି ପଖାଳ ସାଙ୍ଗରେ ଆଳୁ ଭଜା ତା ସହିତ ଆମ୍ବୁଲକୁ ଟିକେ ଚକଟା ଚକଟି ହେଇଛି ପୁରା କଞ୍ଚା ଲଙ୍କା ଦେଇକି ତା ସହିତ ରସୁଣ ଦ୍ୱାରା ୱାଓ କାହିଁକି କହୁଛି ଏ କଥା କାହିଁକି ଏବେ ଖରାଦିନ ହେଲାଣି ପଖାଳଟା ସ୍ପେଶାଲ ସମସ୍ତଙ୍କର ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ତ ଫାଇନାଲି ମୁଁ ଖାଇଦେଇକି ବାହାରି ପଡ଼ିଥିଲି ପୁରୀ ଅଭିମୁଖେ କିନ୍ତୁ ଗଲାବେଳେ ତ ବାଟରେ ଯେଉଁ ଖରା ତା ସହିତ ଏତେ ଲଙ୍ଗ ଟୁର୍ ଯିବୁ ମାନେ ଗାଡ଼ି ତ ଆଉ ଚଲେଇ ହେବନି କଣ୍ଟିନ୍ୟୁଅସଲି ତାପରେ ଭାବିଲି ଟିକେ ରହିଯିବା ହଉ ଚାଲ ତ ରହି ଆଉ ରହୁ ରହୁ ଆଉ କେତେ ସମୟ ରହିବା ଫାଇନାଲି ରହୁ ରହୁ ପୁଣି ବାହାରି ଯାଇଥିଲି ମୁଁ ବାହାରୁ ବାହାରୁ ଯାଇକି କେତେବେଳେ ମୁଁ ଯାଇକି ପୁରୀ ରୋଡ଼ରେ ପହଞ୍ଚି ସାରିଲିଣି ଯେଉଁ ଜାଗାରେ ସମସ୍ତେ ଫଟୋ ଉଠାନ୍ତି ସେଲ୍ଫି ନିଅନ୍ତି ପୁରୀ ଗଲାବେଳେ ସେଠି ଟିକେ ଫଟୋ ଉଠେଇ ଷ୍ଟାଟସ୍ ଦେଇ ଦିଅନ୍ତି ଫାଇନାଲି ମୁଁ ଯାଇ ସେଠାରେ ପହଞ୍ଚି ଯାଇଥିଲି ଆଲୋ ଆଲୋ କି ଭିଡ଼ लो ମାଲୋ କାହିଁକିନା ସମସ୍ତେ ସେଠି ରହିଯାଉଛନ୍ତି ଏ ବ୍ରିଜ୍ ଉପରେ ଗାଡ଼ି ଯାଉଛି ଦେଖୁନାହାନ୍ତି କାହିଁକିନା ଏଠି ସମସ୍ତେ ସ୍ଲୋ କରିକି ଯିବେ ଟିକେ ଫଟୋ ଉଠେଇବେ ଟିକେ ସ୍ଲୋଲି ଭିଡ଼ିଓ କରିବେ ହଉ ଚାଲ ତ ଆଗକୁ ଗଲା ପରେ ମୋତେ ଟିକେ ଭୋକ ଲାଗିଲା ଆଉ କ'ଣ କରିବା ଭାଇ ମାନେ ଆଲୋ ଆଲୋ ଇଏ କ'ଣ ଖାଉଛନ୍ତି ଅଣ୍ଡା ଚପ ଦେଖିକି ଆଉ ରହି ହେଲାନି ଆଉ ଫାଇନାଲି ମୁଁ ଖାଇଦେଲି ଅଣ୍ଡା ଚପ ଆଉ ତା ସହିତ ଗୁଲୁଗୁଲା ସହିତ ଗୁଗୁନି ଆଉ ଆପଣମାନେ ଭାବୁଥିବେ ପୁରୀ ଯାଉଛ କ'ଣ ଅଣ୍ଡା ଖାଉଛ ଆଜ୍ଞା ମୁଁ ପୁରୀ ମନ୍ଦିର ଯାଉନି ମୁଁ ପୁରୀ ଯାଉଛି ଗୋଟେ ହୋଟେଲକୁ ଗୋଟେ କାମ ଅଛି ଗୋଟେ ଇଣ୍ଟରଭ୍ୟୁ ଅଛି ହଉ ଚାଲ ଖାଇକି ମୁଁ ବାହାରିଗଲି ପହଞ୍ଚିଗଲି ଫାଇନାଲି ଯାଇକି ଲକ୍ଷ୍ୟସ୍ଥଳରେ ଯେଉଁ ଜାଗାରେ ପହଞ୍ଚିଲା ବେଳକୁ ଖାଲି ଅନ୍ଧାର ଅନ୍ଧାର ନାମ ଆଗକୁ ଦେଖୁନା ଲାଇଟ୍ ଜଳୁଛି ହୋଟେଲ ମାନଙ୍କର ସବୁ ଓହ କି ଦୃଶ୍ୟ ଓହ ବଢ଼ିଆ ଲାଗୁଛି ତ ଫାଇନାଲି ଖାଇବା ଟାଇମ୍ ହେଇଗଲା କ'ଣ କରିବା ହୋଟେଲରେ ପହଞ୍ଚାଇଥିଲି ତଳେ ତ ଦେଖିବା କ'ଣ ଖାଇବା ହେଇଛି ଷ୍ଟାଫ୍ ପାଇଁ ଓହ ଭାତ ସହିତ ଘୁଗୁନି ଆଉ ତା ସହିତ ଆଚାର ଆଉ କ'ଣ ଦରକାର ଭାଇ ହଉ ଆମେ ତ ଖାଇଲୁ ଆପଣମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ।